ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ବର୍ତ୍ତମାନ ବିବାହ ପରେ ନିଜ ବଡ଼ ଭଉଣୀଙ୍କ ସହିତ କିପରି ଭାବେ ସମୟ ବିତାଉଛନ୍ତି ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା ସାହୁଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଅର୍ପିତା ବର୍ତ୍ତମାନ ସମୟରେ ରାଜସ୍ଥାନରେ ବିବାହ କରିଛନ୍ତି, ଆଉ ତାଙ୍କର ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ବି ଅଛନ୍ତି। ତାହେଲେ ଅର୍ଚ୍ଚିତା ତାଙ୍କ ବଡ଼ ଭଉଣୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କର ବିବାହ ହୋଇଥିଲା। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ, ଆଉ ବାହାଘରଟି ହୋଇଥିଲା ରାଜସ୍ଥାନରେ, ମାନେ ଅର୍ପିତାଙ୍କ ଘର ପାଖରେ। ତାହେଲେ ବାହାଘରର ସମସ୍ତ ଦାୟିତ୍ୱ ନେଇଥିଲେ ଅର୍ପିତା ସାହୁ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହେଉଥିଲା, ଆଉ ଏହାପରେ ଅର୍ଚ୍ଚିତା ଓ ସବ୍ୟସାଚୀ ଓଡ଼ିଶାକୁ ଫେରିଥିଲେ, ଆଉ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ରହୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା ସାହୁ ରାଜସ୍ଥାନରୁ ଆସିଛନ୍ତି ଓଡ଼ିଶାକୁ, ଆଉ ଓଡ଼ିଶାକୁ ଆସିବା ପରେ ଅର୍ଚ୍ଚିତାଙ୍କ ସହିତ ସେ ବହୁତ ସାରା ରିଲ୍ସ ଭିଡ଼ିଓ କରିବା ସହିତ ବହୁତ ସାରା ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ କି ଅର୍ଚ୍ଚିତା ଓ ଅର୍ପିତା ଦୁଇ ଭଉଣୀ ମିଶି ବହୁତ ସାରା ମସ୍ତି ମଜା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଅର୍ଚ୍ଚିତାଙ୍କ ସହିତ ତାଙ୍କ ନଣନ୍ଦିନୀ ମଧ୍ୟ ତାଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଆଉ ଅର୍ପିତାଙ୍କ ଯୋଡ଼ି ମାନେ ଦୁଇ ଭଉଣୀଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।